Welcome to Ghadi Tutorial Fund, dear students. ଆଜିର ଏହି ସେସନରେ ଆମେ ନବମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଷୟରେ ପଢ଼ିବା। ତ ପଦାର୍ଥ କ'ଣ? ପଦାର୍ଥ ହେଉଛି ଆମ ଚତୁଃପାର୍ଶ୍ୱରେ ଦେଖାଯାଉଥିବା ସମସ୍ତ ବସ୍ତୁକୁ ପଦାର୍ଥ କହିବା। ଖାଉଥିବା ଖାଦ୍ୟ, ପଥର, ମେଘ, ତାରା, ପଶୁପକ୍ଷୀ, ଇଟା, ବାଲି, ଏପରିକି ଆମେ ପ୍ରଶ୍ୱାସରେ ନେଉଥିବା ବାୟୁ ସମସ୍ତେ ଗୋଟିଏ ଗୋଟିଏ ପଦାର୍ଥ। ଏପରିକି ଗୋଟିଏ ଜଳବିନ୍ଦୁ କିମ୍ବା ବାଲିର ଏକ କ୍ଷୁଦ୍ର କଣିକାକୁ ମଧ୍ୟ ପଦାର୍ଥ କୁହାଯାଏ। এই ଚିତ୍ରରେ ଦେଖାଯାଉଥିବା ବୋତଲ, କଦଳୀ, ଗ୍ଲାସ, ଗୋଲାପ ଫୁଲ, ପାଣି ଜାର, ଟର୍ଚ୍ଚ, ଚେୟାର, ଗିଟାର, ଅତର ବୋତଲ, ଏ ସମସ୍ତ ଗୋଟିଏ ଗୋଟିଏ ପଦାର୍ଥ। ଦୁନିଆରେ ଏମିତି କୌଣସି ବସ୍ତୁ ନାହିଁ ଯାହାର କିଛି ବସ୍ତୁତ୍ୱ ନାହିଁ। ଅତଏବ ସମସ୍ତ ପଦାର୍ଥର ବସ୍ତୁତ୍ୱ ଅଛି। ବଡ଼ରୁ ବଡ଼ ବସ୍ତୁଠାରୁ ଆରମ୍ଭ କରି ବହୁତ ଛୋଟ ପଦାର୍ଥ ମାନଙ୍କର ମଧ୍ୟ ବସ୍ତୁତ୍ୱ ଅଛି। ଦେଖାଯାଉନଥିବା ଧୂଳିକ ଠାରୁ ଆରମ୍ଭ କରି ଗ୍ରହ, ଉପଗ୍ରହ, ନକ୍ଷତ୍ର ପର୍ଯ୍ୟନ୍ତ ସମସ୍ତଙ୍କର ବସ୍ତୁତ୍ୱ ଅଛି। ବସ୍ତୁତ୍ୱ ବିନା କୌଣସି ପଦାର୍ଥ ହିଁ ନାହିଁ। ଅତଏବ ପଦାର୍ଥର ସଂଜ୍ଞା ହେଉଛି ଯାହା ସ୍ଥାନ ଅଧିକାର କରେ ଓ ଯାହାର ବସ୍ତୁତ୍ୱ ଅଛି ତାହାକୁ ପଦାର୍ଥ କୁହାଯାଏ। ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେମାନଙ୍କର ଭୌତିକ ଧର୍ମ ଓ ରାସାୟନିକ ପ୍ରକୃତି ଅନୁସାରେ। ପଦାର୍ଥର ଭୌତିକ ଧର୍ମ ଅନୁସାରେ ପଦାର୍ଥ ତିନି ପ୍ରକାର, ଯଥା କଠିନ, ତରଳ, ଗ୍ୟାସୀୟ। ଆମ ଚତୁଃପାର୍ଶ୍ୱରେ ଏହି ତିନି ପ୍ରକାର ପଦାର୍ଥ ଦେଖାଯାଇଥାନ୍ତି। କଠିନ ପଦାର୍ଥ ଗୁଡ଼ିକ ହେଲେ ଇଟା, ବାଲି, ପଥର, ଚେୟାର, ଟେବୁଲ, କଲମ, ଖାତା, ବହି ଇତ୍ୟାଦି ଇତ୍ୟାଦି। ସେପରି ତରଳ ପଦାର୍ଥ ମାନ ମଧ୍ୟ ଆମ ପରିବେଶରେ ଅଛି, ଯେପରିକି ପାଣି, କ୍ଷୀର, ତେଲ ଇତ୍ୟାଦି ଇତ୍ୟାଦି। ଗ୍ୟାସୀୟ ପଦାର୍ଥ ଗୁଡ଼ିକ ସେଭଳି ଅକ୍ସିଜେନ, ଅମ୍ଳଜାନ, ଯବକ୍ଷାରଜାନ, ଉଦ୍ଜାନ, କାର୍ବନ ମନୋକ୍ସାଇଡ, କାର୍ବନ ଡାଇଅକ୍ସାଇଡ, ଏଭଳି ଅନେକ ଗ୍ୟାସୀୟ ପଦାର୍ଥ ଅଛି। ଏଗୁଡ଼ିକ କାହିଁକି ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ପଦାର୍ଥ କୁହାଯାଏ? ଏମାନେ ଯଦିବା ଆମକୁ ଦେଖାଯାଆନ୍ତି ନାହିଁ, ତଥାପି ଏ ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ଆମେ ଅନୁଭବ କରିପାରୁ। ଆମ ପ୍ରଶ୍ୱାସରେ ନେଉଥିବା ବାୟୁ ହେଉଛି ଅମ୍ଳଜାନ। ତ ଏଗଲା ଭୌତିକ ଧର୍ମ ଅନୁସାରେ ପଦାର୍ଥ ଆମ ଚତୁଃପାର୍ଶ୍ୱରେ ଦେଖାଯାଉଥିବା ତିନି ପ୍ରକାର। ପଦାର୍ଥର ରାସାୟନିକ ପ୍ରକୃତି ଅନୁସାରେ ପଦାର୍ଥ ତିନି ପ୍ରକାର, ଯେପରିକି ମୌଳିକ, ଯୌଗିକ, ମିଶ୍ରଣ। ତ ମୌଳିକ ପଦାର୍ଥ ଗୁଡ଼ିକ ଆମ ଚତୁଃପାର୍ଶ୍ୱରେ ମଧ୍ୟ ଅଛନ୍ତି ବା ଆମ ଚାରିପାଖରେ ଦେଖିବାକୁ ମିଳନ୍ତି। ତେବେ ମୌଳିକ ପଦାର୍ଥ କ'ଣ? ମୌଳିକ ପଦାର୍ଥ ହେଉଛି କେବଳ ଗୋଟିଏ ପ୍ରକାର ପରମାଣୁକୁ ନେଇ ଯେଉଁ ପଦାର୍ଥ ଗଠିତ ହୋଇଥାଏ ତାହାକୁ ମୌଳିକ କୁହାଯାଏ। ଯେପରିକି ସୋଡ଼ିୟମ, କପର, ଆଲୁମିନିୟମ, ପ୍ଲାଟିନମ, ସୁନା, ରୂପା, ପାରଦ ଇତ୍ୟାଦି ଗୋଟିଏ ଗୋଟିଏ ମୌଳିକ। ଯୌଗିକ
ଯୌଗିକ ହେଉଛି ଦୁଇ ବା ତତୋଧିକ ମୌଳିକ ରାସାୟନିକ ଭାବେ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହେଲେ ତାକୁ ଯୌଗିକ କୁହାଯାଏ। ଆମେ ଖାଉଥିବା ଲୁଣ, ଚିନି, ଆମେ ପାଣି ପିଉଥିବା ପାଣି ଯେଉଁ ପିଉଛେ ସେ ଜଳ ମଧ୍ୟ ଏକ ଯୌଗିକ। ଏଭଳି ଅନେକ ଯୌଗିକ ମଧ୍ୟ ଆମ ପରିବେଶରେ ଦେଖାଯାନ୍ତି। ମିଶ୍ରଣ ହେଉଛି ମୌଳିକ କିମ୍ବା ଯୌଗିକକୁ ନେଇ ଗଠିତ ହୋଇଥାଏ। ଭୌତିକ ଉପାୟରେ ଦୁଇ ବା ତତୋଧିକ ପଦାର୍ଥର ପୃଥକ କରାଯାଇପାରେ, ସେଇଗୁଡ଼ିକୁ ମିଶ୍ରଣ କୁହାଯାଏ। ଘରେ ପିଉଥିବା ଲେମ୍ବୁ ସରବତ। ଏହି ଅଧ୍ୟାୟରେ ଆମେ ପଢ଼ିବା କେବଳ ପଦାର୍ଥର ଭୌତିକ ଧର୍ମ ଏବଂ ସେମାନଙ୍କର ଗୁଣ ସମ୍ପର୍କରେ, ଆଉ ପଦାର୍ଥର ରାସାୟନିକ ପ୍ରକୃତି ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା। ତ ପଦାର୍ଥର ଦୁଇଟି ଭୌତିକ ପ୍ରକୃତି ଅଛି। ଦୁଇଟି ଭୌତିକ ପ୍ରକୃତିର ପ୍ରଥମ ପ୍ରକୃତିଟି ହେଉଛି ପଦାର୍ଥ କଣିକା ମାନଙ୍କୁ ନେଇକି ଗଠିତ ହୋଇଥାଏ। ଏପରିକି ଦେଖିପାରୁଥିବ ଏଠାରେ ଗୋଟେ ମରୁଭୂମି ଦେଖାଯାଉଛି। ଏ ମରୁଭୂମି ବହୁତ ଚିକ୍କଣ ଦେଖାଯାଉଛି, କିନ୍ତୁ ପାଖକୁ ଯାଇ ଯେତେବେଳେ ଆମେ ଦେଖିବା ତେବେ ବାଲି ଦାନା ଗୁଡ଼ିକ ଦେଖାଯାଉଛି। ଦେଖିପାରୁଛ ଏଠି ହାତରେ କେମିତି ବାଲି ଦାନା ଗୁଡ଼ାକ ଦେଖାଯାଉଛି ବଡ଼ ବଡ଼ ଆକାରରେ। ପଦାର୍ଥ ବି ସେଇଭଳି ଦୂରରୁ ବହୁତ ଚିକ୍କଣ ଦେଖାଯାଇଥାଏ। ଏପରିକି ତମର ମୋବାଇଲ ସ୍କ୍ରିନ୍କୁ ଦେଖ କେତେ ଚିକ୍କଣ ଦେଖାଯାଉଛି। ତୁମ କଲମ ଦେଖ କିମ୍ବା ଖାତା ଦେଖ, ଚେୟାର ଦେଖ, ଟେବୁଲ ଦେଖ, ତ ସମସ୍ତଙ୍କ ସରଫେସଟା ଦୂରରୁ ଆମକୁ ବହୁତ ଚିକ୍କଣ ଦେଖାଯାଇଥାଏ। କିନ୍ତୁ ଯେତେବେଳେ ପାଖକୁ ଯାଇକି ମାଇକ୍ରୋସ୍କୋପ ଦ୍ୱାରା ଦେଖିବା ତେବେ ପଦାର୍ଥ ଅନେକ କ୍ଷୁଦ୍ର କ୍ଷୁଦ୍ର କଣିକାକୁ ନେଇ ଗଠିତ ହୋଇଥାଏ। ଭୌତିକ ପ୍ରକୃତିର ଦ୍ୱିତୀୟ ପଏଣ୍ଟଟି ହେଉଛି ପଦାର୍ଥର କଣିକା ଗୁଡ଼ିକ ଅତି ଛୋଟ ଛୋଟ ହୋଇଥାଏ। ତ କଣିକା ଗୁଡ଼ିକ କେତେ ଛୋଟ ବୁଝିବା ପାଇଁ ଏକ ସରଳ ପରୀକ୍ଷଣଟେ ଏଠି ନିଆଯାଇଛି। ଦେଖିପାରୁଥିବ ତ ଏଠାରେ ଗୋଟିଏ ବିକର ନିଆଯାଇଛି। ଗୋଟିଏ ବିକର ନୁହଁ, 5ଟି ବିକର ନିଆଯାଇଛି। ଏଠାରେ ଏକ ବିକରରେ 100 ml, ମନେକର ମୁଁ ପ୍ରଥମ ବିକରରେ କେତେ ନେବି ନା 100 ml ନେବି। 100 ml। ଦ୍ୱିତୀୟ ବିକରରେ 90 ml ସାଧା ପାଣି। ତୃତୀୟ ବିକରରେ ମଧ୍ୟ 90 ml ସାଧା ପାଣି। ଚତୁର୍ଥ ବିକରରେ ମଧ୍ୟ 90 ml ସାଧା ପାଣି। ପଞ୍ଚମ ବିକରରେ ମଧ୍ୟ 90 ml ସାଧା ପାଣି ନିଆଯାଉ। ତ 100 ml ଏ ଯେଉଁ ପ୍ରଥମ ବିକରରେ 2-3ଟି ପୋଟାସିୟମ ପରମାଙ୍ଗନେଟ୍ ସ୍ଫଟିକ और जो क्रिस्टाल এই প্রথম বিকରରେ ପକାଇକି ଦ୍ରବୀଭୂତ କରାଇଲା ବେଳେ এই ପୋଟାସିୟମ ପରମାଣୁଟ ସ୍ଫଟିକ ଦ୍ୱାରା ପ୍ରଥମ ବିକରର ପାଣି ଡାର୍କ ପିଙ୍କ କଲର ହୋଇଗଲା। ଡାର୍କ ପିଙ୍କ କଲର ହୋଇଗଲା ପରେ ଏଥିରୁ 10 ml ମୋ ଦ୍ୱିତୀୟ ବିକରରେ ମିଶାଇଲେ। এই ସାଧା ପାଣି
କ'ଣ ହେଲା ନା ରଙ୍ଗ ପରିବର୍ତ୍ତନ ହେଇଗଲା, ନୀଳ ପିଙ୍କ କଲରକୁ ପରିବର୍ତ୍ତନ ହେଇଗଲା। ପୁନଶ୍ଚ ସେହିପରି ଭାବରେ ମୁଁ ଏଇ ଦ୍ୱିତୀୟ ବିକରରୁ 10 ml ନେଇ ତୃତୀୟ ବିକରରେ ମିଶାଇଲା ପରେ ସେ ମଧ୍ୟ ପିଙ୍କ କଲର ହେଇଗଲା। ତୃତୀୟ ବିକରରୁ 10 ml ନେଇ ଚତୁର୍ଥ ବିକରରେ ମିଶାଇଲା ପରେ ବିକରର ପାଣିର ରଙ୍ଗ ମଧ୍ୟ ଲାଇଟ୍ ପିଙ୍କ କଲର ହେଲା। ତ ପୁନଶ୍ଚ ଶେଷ ପଞ୍ଚମ ବିକରରେ 10 ml ପାଣି ଚତୁର୍ଥ ବିକର ନେଇ ମିଶାଗଲା। ଏଠାରେ ଦେଖାଗଲା ଯେ ପ୍ରଥମ ବିକରରେ ଡାର୍କ ପିଙ୍କ କଲର, ସେକେଣ୍ଡ ବିକରର ପାଣି ଲାଇଟ୍ ପିଙ୍କ କଲର, ଏଇଭଳି ଭାବରେ ପଞ୍ଚମ ବିକରରେ କ'ଣ ଦେଖାଯାଉଛି? ତ ଏଠାରେ ଦେଖାଯାଉଛି ଯେ ପାଣିର ରଙ୍ଗ ଲାଇଟ୍ ପିଙ୍କ କଲର ଅଛି। ତ ଏଥିରୁ ଆମେ ଜାଣିଲେ ଯେ ପୋଟାସିୟମ ପରିମାଣରେ ମାତ୍ର ଗୋଟିଏ ସ୍ଫଟିକରେ ଅସଂଖ୍ୟ କ୍ଷୁଦ୍ର କଣିକାମାନ ରହିଛି, ଯାହାକି ବିଭାଜିତ ହୋଇ କ୍ଷୁଦ୍ରରୁ କ୍ଷୁଦ୍ରତର କଣିକାରେ ପରିଣତ ହେଲା। କାରଣ ମୁଁ ଏଠି ପ୍ରଥମ ବିକରରେ କେବଳ ପୋଟାସିୟମ ପରିମାଣର ସ୍ଫଟିକ ପକେଇଥିଲି, ନାକି ଏଇ ଚାରିଟି ଯାକ ବିକରରେ ମୁଁ ପୋଟାସିୟମ ପରିମାଣ ପକେଇଥିଲି। ତଥାପି ଏଠି ରଙ୍ଗ ପରିବର୍ତ୍ତନ ହେଲା। ଏପରି କାହିଁକି ହେଲା? କାହିଁକି ନା ଏଇ ଗୋଟିଏ ସ୍ଫଟିକରେ ଅସଂଖ୍ୟ କ୍ଷୁଦ୍ର କଣିକାମାନ ଥିଲା, ଯାହାକି ବିଭାଜିତ ହୋଇ କ୍ଷୁଦ୍ରରୁ କ୍ଷୁଦ୍ର କଣିକାରେ ପରିଣତ ହେଲା। ଯେତେବେଳେ ଗୋଟିଏ ବିକରରୁ ଅନ୍ୟ ଗୋଟିଏ ବିକରରେ ମିଶିଲା, ସେଥିରେ କଲର ପରିବର୍ତ୍ତନ ହେଲା। ତ ସେଇଭଳି ଭାବରେ ପୋଟାସିୟମ ପରିମାଣ ବଦଳରେ ଡେଟଲ ପାଣି ନେଇ ମଧ୍ୟ ଆମେ ବାରମ୍ବାର ଏଇ ଡାଇଲ୍ୟୁସନ କରି ଦ୍ରାବଣର ଗନ୍ଧରୁ ସହଜରେ ବାରି ହେବ।